ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଉ ମୋର ଆଶା ଅଛି ଆପଣମାନେ ଭଲରେ ଥିବେ। ଆଉ ଆଜି ଗୋଟେ ଆଉ ଗୋଟେ ବ୍ଲଗ୍ ଆଣୁଛି। ତ ଆଜି ସଣ୍ଡେ ମାର୍କେଟ ଯାଇଥିଲୁ ଆମେ। ସଣ୍ଡେ ମାର୍କେଟ ମାନେ ତ ଆପଣମାନେ ଜାଣିପାରିବେନି। ମୁଁ ତ ଫାଷ୍ଟ ଭିଡ଼ିଓ କରିନି, ଏଇଟା ଫାଷ୍ଟ ଟାଇମ୍ ଭିଡ଼ିଓ ବନାଉଛି। ତ ମୁଁ କାମ କରୁଛି ତାମିଲନାଡ଼ୁରେ। ତାମିଲନାଡ଼ୁରେ ଗଲା ପରେ ସକାଳୁ ସକାଳୁ, ସପ୍ତାହ ତ 6 ଦିନ ଡ୍ୟୁଟି, ତ ସଣ୍ଡେ ଦିନ ହିଁ ଛୁଟି ଖାଲି। ଆଉ ଆଜି ସଣ୍ଡେ। ସଣ୍ଡେରେ ସକାଳୁଟା କେମିତି ହେଲା, ତ ଆଶା କରୁଛି ଆପଣମାନେ ବି ହେଇଥିବେ। ତ ସଣ୍ଡେରେ ମାର୍କେଟ ଯାଇଥିଲି। ମାର୍କେଟରୁ ଫେରିଲା ପରେ ଆଉ ଖୁସି ଆମର କ'ଣ କରିଛି ଟିକେ ଦେଖିବା ଟିକେ। ତ ଆଜି ବି ଯେ ସାରା କପଡ଼ା ଫପଡ଼ି ସବୁ ସଫା କରିକି ପୁରା ସଫା କରିଛି। ଚାଲନ୍ତୁ, ଏଇଟା ମୋ ରୁମ୍। ଆଉ ଖୁସି ଆଜି କ'ଣ କରୁଛି ଟିକେ ଦେଖିବା ଟିକେ ଆଜି। ଏଇ ଦେଖିପାରୁଛି ସେ କ'ଣ କରୁଛି ଖୁସି। ସେ କପଡ଼ା ସବୁ ବି ସାଇଜ୍ କିଛି କରିନି, ଇଣ୍ଡିଆ ପକେଇ ରଖିଛି। ଆଉ ଏ ସବୁ ଧରିକିନି, ପସରା ଧରିକିନି ବସିଛି। ଦେଖିଲ ତ, ଦେଖନ୍ତୁ ଭଲ ଭାବରେ, ପସରା ଧରିକିନି ବସିଛି। କ'ଣ କରୁଛ? ଏବା ପରିବା ଆଣିଥିଲି, ରଖିଲି ଫ୍ରିଜରେ। ରଖିନ? ନା। ପ୍ୟାକେଟ ପ୍ୟାକେଟ ସବୁ କଭର କାଢି ସବୁ ଇଏ କର। ରଖିବି ଆଉ। ସେ ମାଛଟା ଫ୍ରିଜରେ ରଖିଲେ କି ତା ରଖିଦେବ? ଏଇ ମାଛ ଅଛି, ଏଇ ପନିର ଅଛି। ସପୁରୀ ପଣସଟା ପାଚିଛି ଏଇଟା ପୁରା? ଦେଖ। ନା, ପାଚିନି। ଦେଖ। ଏ ଦିଟା ଆଣିଦେଇଛ ଗୋଟେ ସାଥିରେ? ହଁ, ଜହ୍ନି ଦିଟା ଆଣିଛି ଆଉ ଏଇ ଏ କ'ଣ ଯେ ଶିମଲା ମରିଚ, ଆପଣ ଜାଣିଲେ। ଦେଖ, ଏ ବାଙ୍ଗିଆ। ଏ ମା, ଏଇ ଯା ଏ ଯା କେତେ ଟଙ୍କା ପଡି ଏଇଟା? କେତେ? ପାଞ୍ଚଟା କେତେ ନେଲା? 100 ଟଙ୍କା, ବାଉଁଶ ଛତୁ। ପାଞ୍ଚଟା 100 ଟଙ୍କା ନେଲା? ହଁ। ଦେଖ ଦେଖ, ଏଇଟା ଏଇଟା 5 ପ୍ୟାକେଟ ଛତୁ। ଏଇଟା 5 ପ୍ୟାକେଟ 100 ଟଙ୍କା। ଏଇଠି ଏଇଟା 5 ପ୍ୟାକେଟ ଆଣିଛି। ଏଇଟା ଏଇଟା ପନିର 70 ଟଙ୍କା। ହାଁ? ଏ ପନିରଟା 70 ଟଙ୍କା। ଏଇଟା 70 ଟଙ୍କା। କେତେ ଗ୍ରାମ ଏଇଟା? ଦେଖୁନ। ଏଇଟା 200 ଗ୍ରାମ ରହୁଛି ଏଇଟା। ହଁ, 150। 200 ଗ୍ରାମ 70 ଟଙ୍କା। ଭଲ ତ ଅଛି ନାଇଁ କି? ଦେଖ, ପୁରା ତାଜା ତାଜା ଅଛି ଫଳକୋବି। ଆମର ଗାଁରେ କେତେ ରେଟ୍ ଥିବ ନା କେ ଜାଣି ଯା। ଏ ଭେଣ୍ଡି ଆଉ ଆଣିଛି କ'ଣ ଯେ ଏଇଟା କୁନ୍ଦୁରୁ। ଆମେ ତ କୁନ୍ଦୁରା କହୁଛୁ, ଆପଣମାନେ କ'ଣ? ଏ ଏ ମୁନିକା। କଣ ମୁନିକାଟା? ଏ 10 ଟଙ୍କା ତିନିଟା। ତିନିଟା 10? ହଁ, 10 ଟଙ୍କା। ଏଇଟା ଦେଖ, ସ୍କୁଟି ଏ ରଖିଲେ ଭାଙ୍ଗିଗଲା। ସ୍କୁଟି ରଖିଲେ ଏଇଟା କ'ଣ ହବ? ଭାଙ୍ଗିଯିବନି ଆଉ କ'ଣ ହବ? ଆଉ ଏ ଫୁଲକୋବିଟା 50 ଟଙ୍କା। ବଡଟା ବା ସିଜନ ପଲାଣି, ହେଲେ ହେଲେ ଏଇଟା ରେଟ୍ ପୁରା ଅଛି। ଏଇଟା କ'ଣ କହୁଛୁ, ମକା। ଏଇଟା ଗୋଟେ ଗୋଟେ 10 ଟଙ୍କା ପରା? ହଁ, ମକା, ସୁଇଟ୍ କର୍ନ। ସୁଇଟ୍ କର୍ନ ନା ମକା। ଆଉ ଏଇଟା ପାଇନାପଲ୍। ଏଇଟା ପାଇନାପଲ୍ ନା ସପୁରୀ ପଣସ? ସପୁରୀ, ସପୁରୀ ପଣସ। ଏଇ ହେଉଛି ଟମାଟୋ, 3 କେଜି, 3 କେଜି 50 ଟଙ୍କା। ଖଟାଟା ହେଇଯିବ ପୁରା ପୁରା ଲାଗୁଛି ସପ୍ତାହେ ପରେ। ସପ୍ତାହେ ପାଇଁ ପରିବା ହେଇଛି ପରା, ହବନି। ଆଉ ଏ ଆଳୁ। ଆଗର ଆଉ କିଛି ନଥିଲେ ଫ୍ରିଜରେ? ନାଇଁ, ସବୁ ଖାଲି କରିଦେଇଛି, ଆଉ କ'ଣ? ଏ ମିଠାଟା ଥିଲା ଦେଇଥିଲି, ଏଇଟା ସରିଗଲା ପରେ ମିଠାଟା। ହାଁ, ଖାଲି କରାହେଇଛି ଏଠି। ଖାଲି କ୍ଷୀର ପ୍ୟାକେଟ ଗୋଟେ ପଡିଛି, ଆଉ କିଛି ନାହିଁ। ଖାଲି କ୍ଷୀର ପ୍ୟାକେଟ ପଡିଛି। ସବୁ ଖାଲି କରିଦେଇଛି ପୁରା ନା ସରିଯାଇଛି ବୋଧେ? ହଁ, ଆମ୍ବ ଗୋଟେ ପଡିଛି। ଏଇଟା ଦେଇନ କି ଆମ୍ବଟି ଗୋଟେ? ଆମ୍ବ ଗୋଟେ ପଡିଛି, ଏଇଟା ଦେଇନ ମତେ? ହଁ, ଦେଇଦେବି। ଏଥିରେ ମିଠା ବି ଥିଲା, ପୁରା ସାରିଦେଲେଣି। ଆଉ ଗୋଟେ ପଡିଛି। ଏଇଟା ଧନିଆ ପତ୍ର ଗୋଟେ ଆଣିଛି 20 ଟଙ୍କା। ଧନିଆ ଯା। ହଁ, 20 ଟଙ୍କା। ଆଉ ଏଇଟା 10 ଟଙ୍କା। ଏଇଟା କ'ଣ ଯେ ବୋଇତାଳୁ। ଏଇଟା ଏଇଠିକାର ତ ସମ୍ବଲପୁରୀ ଲୋକମାନେ ଯୋଉ ଇଏ କହିବେ, ଏଇଟା ତାଙ୍କର କ'ଣ କହିବେ? ଏଇଟା କ'ଣ ଗୋଟେ ନାଁଟା କହୁଛି ଏଇଟା। ଚାଲ, ମାଛ ଦେଖିଲ, ମାଛ ଆଣିଛି ଦେଖ। ଯଦି ଏତିକି ମାଛ 180, କଣ ଚାନ୍ଦି ମାଛ? ରୂପ ଚାନ୍ଦି। ରୂପ ଚାନ୍ଦି। ନା ଚାନ୍ଦି? ରୂପ ଚାନ୍ଦି ନାଇଁ, ରୂପ ଚାନ୍ଦି, ରୁକ୍। ଆଉ ଏତିକି ଆଣିଛୁ ସପ୍ତାହେ ପାଇଁ, ଆଉ କଣ କରିବା? ପୁଣି ଆଉଥରେ ଦେଖିବା ଆର ସଣ୍ଡେ। କାମ କଲା ତ ସରି ଆଉ। ହଁ, କଣ କରିବା, ଭାଗ୍ୟ ଖରାପ। ଚାଲ, ମାଛ ରୋଷେଇ କରିବି। ଏସବୁ ଫ୍ରିଜରେ ପୁରା ସାଇଜରେ ରଖିବାର ଅଛି। ହଁ। ଘର ବି ସଫା କରିବାର ଅଛି। ତ ଦେଖିଲେ ସାଙ୍ଗମାନେ, ଆଜି ସଣ୍ଡେଟା କେମିତି ପନିପରିବା ଆଣି ପୁରା ଦିନଟା କଟିଗଲା। ଆଉ ଏଇ ଭିଡ଼ିଓରେ ମୁଁ ରଖୁଛି, ଆଉ ନେକ୍ସଟ ଭିଡ଼ିଓରେ ଫେର ଆଉ ଥରେ ଆସିବି। ଆପଣମାନେ ମୋ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତ ଲାଇକ୍ ଆଉ ସେୟାର କରି ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଆମ ନୂଆ ନୂଆ ବ୍ଲଗ୍ ପାଇଁ ଆପଣମାନେ ଟିକେ ସପୋର୍ଟ କରନ୍ତୁ। ତ ଆମେ ଏବେ ନୂଆରେ ବ୍ଲଗ୍ ଖୋଲିଛୁ, ଆଶା କରୁଛି ଆପଣମାନେ ଟିକେ ସପୋର୍ଟ କରନ୍ତୁ। ଠିକ୍ ଅଛି ତ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଭିଡ଼ିଓ ଏତିକି ରଖୁଛି। ଫେର ଦେଖା ହେବ ନେକ୍ସଟ ଭିଡ଼ିଓରେ।